ଭୀମପୁରା ସ୍ଥିତ ଶ୍ରୀ ଶ୍ରୀ ରଘୁନାଥ ଜୀଉ ଓ ରାଧାକୃଷ୍ଣଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ। ଧର୍ମ ହେଉଛି ବିଶ୍ୱାସର ପୁଞ୍ଜି ଏବଂ ଆଧ୍ୟାତ୍ମିକତା ହେଉଛି ଏକ ଆନନ୍ଦମୟ ଦିବ୍ୟ ଚେତନାର ମାର୍ଗ। ଆଧ୍ୟାତ୍ମିକତା ଚେତନା ଜାଗ୍ରତ ହେଲା ପରେ ବ୍ୟକ୍ତି ଭିତରେ ସବୁ ଖଳ କଳହ ଅହଙ୍କାର ହିଂସା ଇତ୍ୟାଦିର ଅବସାନ ଘଟେ ଓ ବ୍ୟକ୍ତିଟିର ଜୀବନ ଆନନ୍ଦମୟ ହୋଇଉଠେ। ସେହି ଆଧ୍ୟାତ୍ମିକ ଚିନ୍ତନ ଚେତନାର ପ୍ରତିଫଳ ସ୍ୱରୂପ ବାଲେଶ୍ୱର ଭୀମପୁରା ସ୍ଥିତ ପ୍ରଭୁ ଶ୍ରୀ ଶ୍ରୀ ରଘୁନାଥ ଜୀଉ ଓ ରାଧାକୃଷ୍ଣଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଫାଲ୍ଗୁନ ମାସ ଇଂରାଜୀ 22-27 ତାରିଖ ପର୍ଯ୍ୟନ୍ତ ତିନି ଦିନ ବ୍ୟାପୀ ଯଥାବିଧି ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ହୋଇଯାଇଛି। ପ୍ରଥମ ଦିବସରେ ଅଧିବାସ 108 କଳସ ଯାତ୍ରା ଯଜ୍ଞ ଆରମ୍ଭ, ଦ୍ୱିତୀୟ ଦିବସରେ ମନ୍ଦିର ପ୍ରତିଷ୍ଠା ବିଗ୍ରହ ପ୍ରାଣ ପ୍ରତିଷ୍ଠା ଉତ୍ସବ ଯଜ୍ଞ ଚକ୍ର ଧ୍ୱଜା ସ୍ଥାପନ ଓ ପ୍ରଦକ୍ଷିଣ ଅନୁଷ୍ଠିତ ହୋଇଥିବା ବେଳେ ତୃତୀୟ ତଥା ସମାପନ ଦିବସରେ ଯଜ୍ଞ ପୂର୍ଣ୍ଣାହୁତି ଓ ଘଟ ମଙ୍ଗଳାଦି ବିସର୍ଜନ ଅନୁଷ୍ଠିତ ହୋଇଥିଲା। ଏହି ପବିତ୍ର ଉତ୍ସବରେ ବିଜ୍ଞ ବୈଦିକ ପଣ୍ଡିତ ବାସୁଦେବ ପଣ୍ଡା ଦୁର୍ଗା ପାଣି ସର୍ବେଶ୍ୱର ପ୍ରତି ପ୍ରମୁଖ ଯୋଗଦାନ କରି ଯଥା ରୀତିନୀତି ଅନୁଯାୟୀ ପୂଜା କାର୍ଯ୍ୟ ସମାପନ କରିଥିଲେ। ଏହି ପ୍ରତିଷ୍ଠା ଉତ୍ସବରେ ମନ୍ଦିର କମିଟିର ସଭାପତି ଚିତ୍ତରଞ୍ଜନ ରାଉତ, ସମ୍ପାଦକ ଜୟକୃଷ୍ଣ ସାହୁ, ବରିଷ୍ଠ କି ସଦସ୍ୟ ଲାଲମୋହନ ପ୍ରଧାନ, ସୁଧାଂଶୁ ଶେଖର ଦତ୍ତ, ଦୀନବନ୍ଧୁ ରାଉତ, ନାରାୟଣ ରାଉତ, ନିତ୍ୟାନନ୍ଦ ରାଉତ, ମନୋରଞ୍ଜନ ରାଉତ, ଗୋପୀନାଥ ରାଉତ, ରାମଚନ୍ଦ୍ର ରାଉତ, ଉମାକାନ୍ତ ରାଉତ, ଗୋବିନ୍ଦ ଚନ୍ଦ୍ର ରାଉତ, ମହେନ୍ଦ୍ର ବେହେରା ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ଯୁବଗୋଷ୍ଠୀଙ୍କ ମଧ୍ୟରେ ମହେଶ୍ୱର ପ୍ରଧାନ, ଦେବବ୍ରତ ସେନାପତି, ରାଜା, ଦୀପୁ, ଲକ୍ଷ୍ମଣ, ଜିତୁ, ଦୀପୁନ, ରାମ, ଶ୍ୟାମ, ଲିଟୁ, ବନା, ଗୁରୁ, ଦୀପୁନା, ସୂର୍ଯ୍ୟକାନ୍ତ, ପପୁ, ବାବୁ, ସତ୍ୟମ, ଶୁଭମ, ଚିନୁ, ପିଲୁ, ବାଲାଜୀ, ହରିଶ୍ଚନ୍ଦ୍ର, ସୁରେନ୍ଦ୍ର ପ୍ରମୁଖ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ଏହି ଅବସରରେ ସହସ୍ରାଧିକ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିବା ବେଳେ ଭଜନ ଓ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଥିଲା। ତତ୍ସହ ବହୁ ବିଶିଷ୍ଟ ବ୍ୟକ୍ତିମାନେ ମନ୍ଦିର ଦର୍ଶନରେ ଆସି ପ୍ରଭୁଙ୍କ ପାଦପଦ୍ମରେ ଶ୍ରଦ୍ଧା ଓ ଭକ୍ତି ଅର୍ପଣ କରିଥିଲେ। କସ୍ତୁରି ତିଳକଂ ଲଲାଟ ପଟଳେ ମୁଖ୍ୟସ୍ଥଳେ କୌସ୍ତୁଭଂ ନାସାଗ୍ରେ ଗଜମଗୁତି କଙ୍କର ତଳେ ବେଣୁ କରେ କଙ୍କଣଂ ସର୍ବାଙ୍ଗେ ହରିଚନ୍ଦନ ସୁଲଳିତଂ କଣ୍ଠେ ଚମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତାଂ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି ଗୋପାଳ ଚୂଡ଼ାମଣି ନାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦ ଗୋପ କୁମାରାୟ ଗୋବିନ୍ଦାୟ ନମୋ ନମଃ। ମୁଁ ପଣ୍ଡିତ ଶ୍ରୀଯୁକ୍ତ ସର୍ବେଶ୍ୱରପତୀ ଶର୍ମା, ଘର ଭୀମପୁରା। ଏହି ପବିତ୍ର କାର୍ଯ୍ୟକ୍ରମ ଭୀମପୁରା ଗ୍ରାମରେ ତା 25-2-2024 ରିଖ ରବିବାର ଠାରୁ ଆରମ୍ଭ ହୋଇ ଆଜି 27-2-2024 ରିଖ ମଙ୍ଗଳବାରରେ ସମାପନ ହେବ। ରବିବାର ଦିନ 108 କଳସ ଯାତ୍ରା ତଥା ଅଧିବାସ, କୁଣ୍ଡମଣ୍ଡଳାଦି ଏବଂ ଯଜ୍ଞାଦି କର୍ମ ପ୍ରାରମ୍ଭରେ କରାଯାଇଥିଲା। ସମସ୍ତ ପଣ୍ଡିତମାନେ ଏକତ୍ରିତ ହୋଇ ଏକାସ୍ୱରରେ ବେଦ ମନ୍ତ୍ର ତଥା ସ୍ତୁତି ଆଦି ଜ୍ଞାନ କରିଥିଲେ। ଶ୍ରୀ ରାଧାକୃଷ୍ଣଙ୍କର ଏହି ମନ୍ଦିର ପ୍ରତିଷ୍ଠା ସୋମବାର ଦିନ ରାଧାକୃଷ୍ଣ ବିଗ୍ରହଙ୍କର ପ୍ରାଣ ପ୍ରତିଷ୍ଠା ହୋଇଥିଲା ପରେ ଏବଂ ଚକ୍ର ମନ୍ଦିର ଶିଖରରେ ରୋପଣ କରାଯାଇଥିଲା। ମନ୍ଦିର ପ୍ରତିଷ୍ଠା ବିଗ୍ରହ ପ୍ରତିଷ୍ଠା ଉତ୍ସବର ପୂର୍ଣ୍ଣାହୁତି ଦିବସ। ଏ ଯଜ୍ଞରେ ସମସ୍ତ ଭକ୍ତବୃନ୍ଦମାନେ ଓ ଗ୍ରାମବାସୀମାନେ ଏକ ଧ୍ୟାନରେ ପ୍ରଭୁଙ୍କର ପାଦ ପଦ୍ମରେ ମନୋନିବେଶ କରି ଏ ଯଜ୍ଞକୁ ସମାପନ କରିବେ। ରଞ୍ଜନ ରାଉତ, ଭୀମପୁର ଗ୍ରାମର ସମସ୍ତ ଭାଇମାନେ ସହଯୋଗ କ୍ରମେ ମନ୍ଦିର ପ୍ରତିଷ୍ଠା ଆରମ୍ଭ ହେଲା ଏବଂ ଶେଷ ମଧ୍ୟ ହେଉଛି। ନା ଦୀନବନ୍ଧୁ ରାଉତ, ଏ ଯେଉଁ ପୁରୁଣା ମନ୍ଦିର ଦେଖୁଛନ୍ତି, ଏ ଅନୁମାନିକ 100 ବର୍ଷ ତଳର ମନ୍ଦିର। ଏ ଯେତେବେଳେ ଜରାଜୀର୍ଣ୍ଣ ଅବସ୍ଥାକୁ ଆସିଗଲା ସେତେବେଳେ ଆମେମାନେ ସମସ୍ତେ ଆମ ଗ୍ରାମବାସୀମାନେ, ଆମର ସଭାପତି, ଗ୍ରାମର ସଭାପତି ଏବଂ ଅନ୍ୟାନ୍ୟ ସମସ୍ତ ଇଏମାନେ କମିଟିର ମେମ୍ବରମାନେ ସମସ୍ତେ ଆମେ ଆମର ଚିତ୍ତରଞ୍ଜନ ରାଉତ, ମୋର ଜଣେ ସେ ସାନ ଭାଇ, ତାଙ୍କୁ ଆମେ ଅନୁରୋଧ କରିଥିଲୁ, ଏଇଥିପାଇଁ ଅନୁରୋଧ କରିଥିଲୁ ଯେ ସେ ଜଣେ ବଦାନ୍ୟ ବ୍ୟକ୍ତି, ତାଙ୍କର ଦାନ ଅତୁଳନୀୟ ଏବଂ ଏ ଗାଁର ଗ୍ରାମବାସୀମାନେ ସମସ୍ତଙ୍କ ପ୍ରଚେଷ୍ଟା ଏବଂ ତାଙ୍କୁ ଆମେ ଅନୁରୋଧ କରିଥିଲୁ ଯେ ତୁମେ ଏ ମନ୍ଦିରଟାକୁ ତୁମେ ସମ୍ପୂର୍ଣ୍ଣ କର। ଆଜି ତା'ର ମାନେ ଇଏ ହେଇଛି, ପୂର୍ଣ୍ଣାଙ୍ଗ ହୋଇଛି ଏବଂ ଆଜି ତା'ର 1500-2000 ଉପରେ ଆଜି ବହୁତ ଆହୁରି ବେଶୀ ହେବେ, କିନ୍ତୁ ପ୍ରତିଦିନ 1500-2000 ଲୋକଙ୍କର ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାହୋଇଛି। ବିଭିନ୍ନ ମାନେ ଭକ୍ତମାନେ ସମସ୍ତେ ତାଙ୍କର ଅନୁଦାନ ସେମାନେ ତାଙ୍କର ଇଏ ସବୁ ଦେଉଛନ୍ତି, ବିଭିନ୍ନ ଖାଦ୍ୟ ସାମଗ୍ରୀ ଆଣିକି ପରିବାପତ୍ର ସବୁ ଯୋଗାଉଛନ୍ତି।
Thank you.